ହାତରେ ବ୍ୟାଗ୍ ଧରି ଡିଏମ୍ ପୂଜା ସିଂ ନିଜର ଭେଷ ବଦଳାଇ କୌଣସି ସିକ୍ୟୁରିଟି ଗାର୍ଡ କି ତାମଝାମ ନେଇ ନଥାଇ ଏକୋଟିଆ ବଜାରକୁ ବାହାରିଥିଲେ। ନିଜ ଆଖିରେ ଦେଖିବାକୁ ଚାହୁଁଥିଲେ ଯେ ସିଷ୍ଟମ ସାଧାରଣ ଲୋକଙ୍କ ସହ କିପରି ବ୍ୟବହାର କରୁଛି। ଘୁରୁଥାଉ ଥାଉ ତାଙ୍କ ନଜର ପଡ଼ିଲା ଜଣେ ଅର୍ଦ୍ଧବୟସ୍କ ଲୋକ ଶମ୍ଭୁଙ୍କ ପାଣିପୁରୀ ଠେଲା ଉପରେ। ଶମ୍ଭୁ ଜାରରେ ପାଣିପୁରୀ ଭର୍ତ୍ତି କରି ଗ୍ରାହକଙ୍କୁ ଦେଉଥିଲେ। ମୁହଁରେ ଘଞ୍ଚ ଝାଡ଼, କିନ୍ତୁ ଆଖିରେ ଏକ ଅଦ୍ଭୁତ ସନ୍ତୁଷ୍ଟି। ପୂଜା ଠେଲା ପାଖରେ ଠିଆ ହେଲେ ଓ କହିଲେ, ଭାଇ, ଗୋଟେ ପ୍ଲେଟ୍ ପାଣିପୁରୀ ଦିଅନ୍ତୁ। ଶମ୍ଭୁ ହସି ହସି କହିଲେ, କୁହନ୍ତୁ ମ୍ୟାଡମ୍, ରାଗ ନା ମିଠା? ପୂଜାଙ୍କ ଆଖିରେ ଦୁଷ୍ଟାମି ଖେଳିଗଲା। ଝାଡ଼, ଏତେ ଝାଡ଼ ଯେ ମଜା ଆସିଯିବ। ଶମ୍ଭୁ କହିଲେ, ଦେଖନ୍ତୁ ମ୍ୟାଡମ୍, ଏବେ ଦେଖୁଛନ୍ତି। ଆଉ ନିଜର କଳା ଦେଖାଇବାକୁ ଲାଗିଲେ। ପୂଜା ପ୍ରଥମ ପାଣିପୁରୀଟି ମୁହଁକୁ ଠିଆ କରିବା ମାତ୍ରେ ଚାରିପାଖରେ ଲୋକଙ୍କ ହସ ଓ ମଜା ଥମିଗଲା। ଦୁଇଟି ବୁଲେଟ୍ ଉପରେ ପୋଲିସ ଓ ଗୋଟିଏ ରବର ଷ୍ଟାମ୍ପ ମୁଛ ବାନ୍ଧି ଇନ୍ସପେକ୍ଟର ବିକ୍ରମ ରାଣେ ଆସି ଠେଲା ସାମ୍ନାରେ ବାଇକ୍ ଅଟକାଇଲେ। ବିକ୍ରମ ରାଣେ ମୁଛରେ ତାପ ଦେଇ ଓହ୍ଲାଇ କହିଲା, ଆରେ ଶମ୍ଭୁ, ଆଜି ଆଉ ଏଠି ଠେଲା ଲଗାଇଛୁ? କେତେଥର କହିଛି ରାସ୍ତା ଉପରେ ଧନ୍ଦା ଚାଲିବନି। ତୁ ତ ସୁଧୁରିବୁନି ନା ନେଉନୁ। ଶମ୍ଭୁଙ୍କ ହସ ମୁହଁ ଏକ ମୁହୂର୍ତ୍ତରେ ମଳିନ ହେଲା। ଦୁଇ ହାତ ଯୋଡ଼ି କହିଲେ, ସାହେବ, ଗରିବ ମଣିଷ, ପିଲାମାନଙ୍କୁ ପାଳିବାକୁ ପଡ଼ୁଛି। ଟିକିଏ ପାଖରେ ଲଗାଇଛି, କାହାକୁ ଅସୁବିଧା ହେଉନି। ବିକ୍ରମ ରାଣେ ଜୋରରେ ହସି ଉଠିଲା। ଅସୁବିଧା ହେଉନି? ତୁ ଆମକୁ ଶିଖାଇବୁ? ଆଉ ଏ ହପ୍ତାର ହିସ୍ସା କେଉଁଠି? ଶମ୍ଭୁ କାନ୍ଦ କାନ୍ଦ ହେଲେ, ସାହେବ, ଆଜି ତ ବହନି ବି ଠିକ୍ ହୋଇନି। ସନ୍ଧ୍ୟା ସୁଦ୍ଧା ଯାହା ହେବ ଥାନାରେ ପହଞ୍ଚେଇ ଦେବି। ବିକ୍ରମ ରାଣେ ରାଗରେ ଲାଲ ହେଲା। ସନ୍ଧ୍ୟା ସୁଦ୍ଧା ଅପେକ୍ଷା କରିବୁ? ଆଜି ତ ମୁଣ୍ଡ ଖରାପ ହେଇଯାଇଛି ଦେଖୁଛି। ଏତିକି କହିବା ପୂର୍ବରୁ କନଷ୍ଟେବଲ ପାଟିଲ ଆଗେବାକୁ ଠେଲା ଉପରେ ଥିବା ମସଲା ପାଣିର ଜ୍ୟାକ୍କୁ ଉଠାଇ ରାସ୍ତାରେ ଫୋପାଡ଼ି ଦେଲା। ମସଲା ପାଣି ରାସ୍ତାରେ ଫୁଟିଗଲା। ତାପରେ ବିକ୍ରମ ରାଣେ ଏକ ଭୟଙ୍କର ଲାତି ମାଡ଼ି ଦେଇ ପୂରା ଠେଲାକୁ ଓଲଟାଇ ଦେଲା। ଉତଳ ଆଳୁ, ମଟର, ଚଟପଟି ସବୁ ରାସ୍ତାରେ ବିଛାଇ ହେଲା। ଶହ ଶହ ପାଣିପୁରୀ ଗନ୍ଦା ପାଣିରେ ମିଶିଗଲା। ଶମ୍ଭୁ ଭୂଇଁରେ ବସି ନିଜର ବିଛାଇ ହୋଇଥିବା ପୁରୀ ଦେଖୁଥିଲେ, ଆଖିରୁ ଲୁହ ଗଡ଼ୁଥିଲା। ତାଙ୍କ ଝିଅର ଡାକ୍ତର ହେବାର ସ୍ୱପ୍ନ ସେହି ରାସ୍ତାରେ ମିଶିଯାଇଥିଲା। ଏସବୁ ଦେଖି ପୂଜା ସିଂହଙ୍କ ରକ୍ତ ଗରମ ହୋଇ ଉଠିଲା। ସେ ଆଗକୁ ବଢ଼ି କହିଲେ, ଏ କେଉଁ ଢଙ୍ଗ? ଗୋଟେ ଗରିବର ରୋଜଗାର ଏମିତି ନାତ ମାରି ନଷ୍ଟ କରିବାକୁ ତୁମକୁ ଲଜ୍ଜା ଲାଗୁନି? ବିକ୍ରମ ରାଣେ ପୂଜାଙ୍କୁ ଉପରୁ ତଳକୁ ଦେଖି ହସି ଉଠିଲା। ଓହୋ, ଆଜି ସମାଜ ସେବା କରିବାକୁ କିଏ ଆସିଛି? ତୁ କିଏ ହେଲୁରେ ଝିଅ? ନିଜ କାମ ଦେଖ, ଏଠି ନେତାଗିରି କରିବାର ନାହିଁ। ପୂଜା ଗଭୀର ନିଶ୍ୱାସ ନେଇ କହିଲେ, ମୁଁ ଯିଏ ବି ହେଇ ଏ ଦେଶର ନାଗରିକ। କେଉଁ କାନୁନ ତୁମକୁ ଅଧିକାର ଦେଇଛି ଗୋଟେ ଲୋକର ପରିଶ୍ରମ ଏମିତି ନଷ୍ଟ କରିବାକୁ? ଏ କଥା ଶୁଣି ବିକ୍ରମ ରାଣେର ରାଗ ଚଢ଼ିଗଲା। ସେ ଚିତ୍କାର କରି କହିଲା, ରହ, ଏବେ ତୋତେ କାନୁନ ଶିଖାଉଛି। ଆଉ ପର ମୁହୂର୍ତ୍ତରେ ବିନା ଚେତାବନୀରେ ପୂଜାଙ୍କ ଗାଲରେ ଏକ ଜୋର ଚାପୁଡ଼ା ମାଡ଼ିଦେଲା। ଏତେ ଜୋର ଯେ ଏକ ସେକେଣ୍ଡ ପାଇଁ ସମୟ ଅଟକିଗଲା ଭଳି ଲାଗିଲା। ଗାଲରେ 5 ଆଙ୍ଗୁଳିର ଲାଲ ଚିହ୍ନ ଉଙ୍କି ଉଠିଲା। ପୂଜା ଗାଲ ଧରି ରହିଲେ। ଯନ୍ତ୍ରଣାରୁ ଅଧିକ ଅପମାନ ଲାଗୁଥିଲା। କିନ୍ତୁ ତାଙ୍କ ଭିତରର ରାଗ ଏବେ ଏକ ଦୃଢ଼ ସଂକଳ୍ପରେ ବଦଳି ଯାଇଥିଲା। ତାପରେ ସେ ନିଜର ପରିଚୟ ଦେବାକୁ ଚାହିଁଲେ ନାହିଁ। ସେ ଭାବିଲେ, ଯଦି ଏବେ କହିଦେବି ମୁଁ ଡିଏମ୍, ତେବେ ଏମାନେ ଡରି ମୋ ପାଦ ତଳେ ଶୋଇପଡ଼ିବେ। କିନ୍ତୁ ଯେଉଁ ସାଧାରଣ ଲୋକର ଡିଏମ୍ ଟ୍ୟାଗ୍ ନାହିଁ, ତାର କ'ଣ ହେବ? ମୁଁ ଏ ସିଷ୍ଟମର ଗନ୍ଧକୁ ଅନ୍ତିମ ଜାଣି ଦେଖିବି। ସେ ଚୁପ୍ ରହିଲେ। ପୋଲିସ ତାଙ୍କୁ ଠେଲି ଠେଲି ଗାଡ଼ିରେ ବସାଇ ଥାନାକୁ ନେଇଗଲା। ରାସ୍ତାରେ ପୋଲିସ ଲୋକମାନେ ଅଶ୍ଳୀଳ ମଜା କରୁଥିଲେ। ଆରେ, ଏ ଝିଅଟା ତ ବହୁତ ଚାଲାକ ହଉଥିଲା।
ନିଶ୍ଚିତ କାହାରି ସଙ୍ଗେ ଆସିଛି। ହାତେ ହାତେ ଥାନାରେ ପହଞ୍ଚିଲେ ସବୁ ହେକଡ଼ି ବାହାର କରିଦେବୁ। ବିକ୍ରମ ସାର୍ଙ୍କ ହାତ ଖାଇଲେ କିଏ ସିଧା ଠିଆ ହୋଇପାରେ? ପୂଜା ଏକୁଟିଆ କଥା ବି କହିଲେ ନାହିଁ। ସବୁ ନାମ, ସବୁ ମୁହଁ ନିଜ ମନରେ ଲିଭାଇ ଦେଉଥିଲେ। ଥାନାରେ ପହଞ୍ଚିବା ମାତ୍ରେ ତାଙ୍କୁ ଘସେଇ ଘସେଇ ଗାଡ଼ିରୁ ଓହ୍ଲାଇ ଆଣି ମହିଳା ଲକଅପ୍ରେ ପୁରାଇ ଦେଲେ। ଲକଅପ୍ ଭିତରେ ନର୍କଠାରୁ କମ୍ ନ କିଛି ନଥିଲା। ଦୁର୍ଗନ୍ଧ, ମଶା ଆଉ ଗୋଟିଏ ଅସନା କମ୍ବଳ। ସେଠି ପୂର୍ବରୁ 2 ଜଣ ମହିଳା ବସିଥିଲେ। ଲକ୍ଷ୍ମୀ 40 ବର୍ଷ ଆଉ ରୀନା 24 ବର୍ଷ। ଲକ୍ଷ୍ମୀ ଡରି ଡରି ପଚାରିଲେ, ଭଉଣୀ ତୋତେ କାହିଁକି ଧରିଲେ? ପୂଜା ହସି କହିଲେ, ଗୋଟେ ଗରିବର ପକ୍ଷ ନେଇ କଥା କହିବାର ଭୁଲ କରିଦେଲି। ଲକ୍ଷ୍ମୀ ଗଭୀର ନିଶ୍ୱାସ ଛାଡ଼ି କହିଲେ, ଗରିବ ଲୋକର ଏ ଦେଶ। ରୀନା କାନ୍ଦ କାନ୍ଦ ହେଲା, ଦିଦି ମୁଁ ତ ନିଜ ପସନ୍ଦର ପୁଅ ସହ ବାହା ହେବାକୁ ଚାହିଁଥିଲି। ମୋ ଘରେ ଲୋକେ ହିଁ ପୋଲିସକୁ ଡାକି ଧରାଇଦେଲେ। ଏମାନେ ମୋତେ ସକାଳୁ ପିଟୁଛନ୍ତି, କହୁଛନ୍ତି ଚୋରି କରିଛୁ ବୋଲି କହ। ପୂଜାଙ୍କ ହୃଦୟ ଦୁଃଖରେ ଭାଙ୍ଗିଗଲା। ଏଇଟା ହିଁ ସେହି ସତ୍ୟତା ଯାହାକୁ ସେ ନିଜ ଆଖିରେ ଦେଖିବାକୁ ଆସିଥିଲେ। କିଛି ସମୟ ପରେ ବିକ୍ରମ ରାଣେ ପାନ ଚୋବାଇ ଲକଅପ୍ ପାଖକୁ ଆସିଲା। ସଳାଖ ମାଡ଼ି ମାଡ଼ି କହିଲା, କେମିତି ଲାଗୁଛି ଆମର ସରକାରୀ ଖାନା? ପୂଜା ଡର ନ ଦେଖାଇ ଆଖିରେ ଆଖି ରଖି କହିଲେ, ତୁମେ ବହୁତ ଖରାପ କରିଛ ବିକ୍ରମ, ତୁମେ ନିଜର ବର୍ଦ୍ଦିର ଅପମାନ କରିଛ। ବିକ୍ରମ ଥୁଅ ମାରି କହିଲା, ବର୍ଦ୍ଦିର ପାଠ ମୁଁ ପଢ଼ାନି। ଏ କାଗଜରେ ସାଇନ କରି ଚାଲିଯା। ଲେଖା ଅଛି ତୁ ନଶା କରି ହଙ୍ଗାମା କରିଥିଲୁ। ପୂଜା କହିଲେ, ମୁଁ କୌଣସି ମିଛ କାଗଜରେ ସାଇନ କରିବିନି। ବିକ୍ରମ ହସି କହିଲା, ନ କରିବୁ ତ ଠିକ୍ ଅଛି। ରାତିରେ ମଶା କାମୁଡ଼ିଲେ ଆଖି ଖୋଲିଯିବ। ନହେଲେ ଆଉ ଗୋଟେ ରାସ୍ତା ଅଛି। ତାର ଇଙ୍ଗିତ ପୂଜା ବୁଝିଗଲେ। ପୂଜା କହିଲେ, ଯାହା କରିବାର ଅଛି କର, ମୁଁ ସାଇନ କରିବିନି। ବିକ୍ରମ ରାଗିଯାଇ କହିଲା, ପାଟିଲ ଏଇଟାକୁ ଭିତରକୁ ନେଇ ଭଲ କରି ବୁଝା। 2 ସିପାହୀ ଭିତରକୁ ଟାଣି, ଚାଲ ବାହାରକୁ, ସାର୍ ଡାକୁଛନ୍ତି। ଯନ୍ତ୍ରଣାରେ ପୂଜା ଚିତ୍କାର କରି ଉଠିଲେ, ଛାଡ଼ ମୋତେ, ତୁମେ ଭୁଲ କରୁଛ। ସିପାହୀ ହସି ହସି କହିଲା, ଏଠି ଆମର କାନୁନ ଚାଲେ, ବୁଝିଲୁ? ତାଙ୍କୁ ଘସେଇ ଘସେଇ ଏକ ଅନ୍ଧାର କୋଠରୀକୁ ନେଇ ଠେଲିଦେଲେ। ପୂଜା ଭୂଇଁରେ ପଡ଼ିଗଲେ। ଶାଢ଼ୀର ଆଞ୍ଚଳ ଖସିଗଲା। ବିକ୍ରମ ହାତରେ ଏକ ମୋଟା ଡଣ୍ଡା ଧରି ଭିତରକୁ ପଶିଲା। ସାଇନ କରୁଛୁ ନା ଏ ଡଣ୍ଡା ତ ସବୁ ସମାଜ ସେବା ବାହାର କରିଦେବ। ପୂଜା ଆଖି ବନ୍ଦ କରି କହିଲେ, ମାର ମୋତେ, କିନ୍ତୁ ମନେ ରଖ, ପ୍ରତ୍ୟେକ ଆଘାତର ହିସାବ ତୁମେ ଦେବାକୁ ପଡ଼ିବ। ବିକ୍ରମ ହସି ଉଠିଲା, କିଏ ନେବ ହିସାବ? ତୁ ଗୋଟେ ରାସ୍ତାର ଝିଅ। ଡଣ୍ଡା ଉପରକୁ ଉଠିଗଲା। ଠିକ୍ ସେହି ମୁହୂର୍ତ୍ତରେ ବାହାରୁ ଜୋର ଜୋର ପାଦ ଶବ୍ଦ। ଦୁଆର ଜୋରରେ ଖୋଲାଗଲା। ଏକ ଏସିପି ରାଙ୍କର ଅଫିସର ଭିତରକୁ ପଶି ଚିତ୍କାର କଲେ, ଏଠି କ'ଣ ଚାଲିଛି? ବିକ୍ରମ ରାଣେ, ଏ ଝିଅଟି କିଏ? ଏ ଶବ୍ଦ କାହିଁକି? ବିକ୍ରମ ଡଣ୍ଡା ଲୁଚାଇ ହଡ଼ବଡ଼ ହେଲା, ସର୍, ଏ ବହୁତ ବଦମାସ, ସରକାରୀ କାମରେ ବାଧା ଦେଇଥିଲା। ଏସିପି ପୂଜାଙ୍କ ଆଖିରେ ଦେଖି ବୁଝିଗଲେ, ଏ ଝିଅ ସାଧାରଣ ନୁହେଁ। ସେ କହିଲେ, ଏକୁଟିଆ ରାତିରେ ଜଣେ ମହିଳାକୁ ଏମିତି ଯନ୍ତ୍ରଣା ଦେବା ଅବୈଧ। ଏହାକୁ ପୁଣି ଲକଅପ୍କୁ ନେଇଯାଅ, କାଲି ମ୍ୟାଜିଷ୍ଟ୍ରେଟ ଆଗରେ ହାଜର କରିବ। ପୂଜା ବର୍ତ୍ତିଗଲେ, କିନ୍ତୁ କେବଳ ସେହି ରାତି ପାଇଁ। ରାତିଭର ମଶା କାମୁଡ଼ୁଥିଲେ। 2 ବାସି ରୁଟି ଓ ପାଣି ଭଳି ଡାଲି ଦେଇଗଲେ। ପୂଜା ଶୋଇପାରିଲେ ନାହିଁ। ଲକ୍ଷ୍ମୀ ଓ ରୀନାର ସିସକି ଶୁଣି ରାତି କଟିଲା। ସକାଳୁ ସୂର୍ଯ୍ୟଙ୍କ ପ୍ରଥମ କିରଣ ଲକଅପ୍ର ଛୋଟ ଝରକା ଦେଇ ଭିତରକୁ ଆସିଲା। ପୂଜାଙ୍କ ଶରୀର କଡ଼ା ମାଟିରେ ଶୋଇ ଅଳସୁଆ ହେଇଯାଇଥିଲା। ଗାଲରେ ଝାପଡ଼ର ନୀଳ ଚିହ୍ନ ଏବେ ଆହୁରି ଗଭୀର ହେଇଯାଇଥିଲା। ହଠାତ୍ ବିକ୍ରମ ରାଣେ ଫେରି ଆସିଲା। ମୁହଁରେ ସେହି ଘମଣ୍ଡ। ଆରେ ଆଜି ତ ଭାଗ୍ୟ ଭଲ, ତୋର ଜାମିନ ହେଇଗଲା। କୌଣସି ପତ୍ରକାର ତୋ ନାଟକ ଦେଖି ଆସିଛି। ଚାଲ ବାହାରକୁ।
ପୂଜା ଆଶ୍ଚର୍ଯ୍ୟ ହେଲେ। ମୋ ଜାମିନ କିଏ କଲା? ବିକ୍ରମ ହସି ଉଠିଲା। ତୋ ଭଳି ଝିଅଙ୍କୁ ବଞ୍ଚେଇବା ପାଇଁ ସବୁବେଳେ କୌଣସି ନା କୌଣସି ମୂର୍ଖ ମିଳିଯାଏ। ଚାଲ ନିକଲ। ବାହାରେ ଥାନାର ୱେଟିଂ ଏରିଆରେ ଜଣେ ନବୀନ ଝିଅ କ୍ୟାମେରା ଧରି ଠିଆ ହେଇଥିଲା। ନାମ ମୀରା, ସ୍ଥାନୀୟ ନ୍ୟୁଜ୍ ଚ୍ୟାନେଲର ରିପୋର୍ଟର। ଶମ୍ଭୁକି ଭିଡ଼ରୁ କାହାରିଠାରୁ ଖବର ପାଇଁ ଆସିଯାଇଥିଲା। ମୀରା ପୂଜାଙ୍କୁ ଦେଖି କ୍ୟାମେରା ଅନ୍ କରି ପଚାରିବାକୁ ଯାଉଥିଲା, କିନ୍ତୁ କନଷ୍ଟେବଲ ପାଟିଲ ତାକୁ ଧକ୍କା ଦେଇ କହିଲା, କ୍ୟାମେରା ବନ୍ଦ କର, ଏଠି ନ୍ୟୁଜ୍ ରୁମ୍ ନୁହେଁ। ପୂଜା ଠିଆ ହେଇ ରହିଲେ। ଦୂରରେ ଜଣେ ବୁଢ଼ୀ ମାଇ କାନ୍ଦୁଥିଲା। ସାହେବ, ମୋ ପୁଅକୁ ଛାଡ଼ି ଦିଅନ୍ତୁ। ଡ୍ୟୁଟି ଦାରୋଗା ଚିତ୍କାର କଲା, ଭାଗ ଏଠାରୁ, ନହେଲେ ତୋତେ ବି ପୁଏ ସହ ଭିତରକୁ ପୂରେଇ ଦେବି। ଏତିକି ଦେଖି ପୂଜାଙ୍କ ଧୈର୍ଯ୍ୟର ବାନ୍ଧ ଭାଙ୍ଗିଗଲା। ବସ୍ ବହୁତ ହେଲା। ସେ ଧୀରେ ଧୀରେ ବିକ୍ରମ ରାଣେ ଆଡ଼କୁ ବୁଲିଲେ। ସ୍ୱର ଥଣ୍ଡା, ଶାନ୍ତ, କିନ୍ତୁ ଲୁହା ଭଳି କଡ଼ା। ଇନ୍ସପେକ୍ଟର ବିକ୍ରମ ରାଣେ। ବିକ୍ରମ ଚମକି ଉଠିଲା। ମୋ ପୂରା ନାମ ଏ ଝିଅଟା ଜାଣିଲା କିପରି? ପୂଜା ଆଖି ଉଠାଇ କହିଲେ, କନଷ୍ଟେବଲ ଅଶୋକ ପାଟେଲ, କନଷ୍ଟେବଲ ମୋରେ, କନଷ୍ଟେବଲ ସିନ୍ଦେ। ଚାରିଜଣଙ୍କ ମୁହଁରୁ ରଙ୍ଗ ଉଡ଼ିଗଲା, ପାଦ କାମ୍ପଥିଲା। ପୂଜା ଶାଢ଼ୀ ଭିତରୁ ଏକ ସାଧାରଣ ଫୋନ୍ ବାହାର କରି ଏକ ନମ୍ବର ଡାଏଲ କଲେ। କମିଶନର ସାର୍ଙ୍କୁ ଦିଅନ୍ତୁ। କୁହନ୍ତୁ ପୂଜା ସିଂ ଲାଇନରେ ଅଛନ୍ତି। ଥାନା ଭିତରେ ମୃତ୍ୟୁ ଭଳି ନିସ୍ତବ୍ଧତା। ଫୋନରେ କମିଶନରଙ୍କ ଗଭୀର ସ୍ୱର ଶୁଭିଲା, ପୂଜାଜୀ, ଆପଣ ଠିକ୍ ଅଛନ୍ତି ତ? ଏ ନମ୍ବରରୁ ଫୋନ୍ କରିଛନ୍ତି କାହିଁକି? ପୂଜା ବିକ୍ରମ ଆଡ଼କୁ ଚାହିଁ ଶାନ୍ତ ସ୍ୱରରେ କହିଲେ, ମୁଁ ଏବେ କୋର୍ଟ ରୋଡ ଥାନାରେ ଅଛି ସର୍। ରାତିଭର ଆପଣଙ୍କ ଲକଅପ୍ରେ କାଟିଛି। ଆପଣଙ୍କ ବାହାଦୁର ଇନ୍ସପେକ୍ଟର ବିକ୍ରମ ରାଣେ ମୋ ଗାଲରେ ଝାପଡ଼ ମାରିଛନ୍ତି। ମୁଁ ଚାହୁଁଛି ଆପଣ ଇଣ୍ଟରନାଲ ଆଫେୟାର୍ସ ଟିମ୍ ଓ ଏସ୍ଏସ୍ପି ସାର୍ଙ୍କୁ ନେଇ ତୁରନ୍ତ ଏଠି ପହଞ୍ଚନ୍ତୁ। ଏଠି ବହୁତ ଗନ୍ଧ ଜମି ହେଇଯାଇଛି, ସଫା କରିବାକୁ ପଡ଼ିବ। ଫୋନ୍ କଟିଗଲା। ଥାନା ଭିତରେ ମୃତ୍ୟୁ ଛାଇଗଲା। ବିକ୍ରମ ରାଣେ କମ୍ପୁଥିବା ସ୍ୱରରେ ପଚାରିଲା, ମ୍ୟାଡମ, ଆପଣ କିଏ? ପୂଜା ବିଖରି ଯାଇଥିବା କେଶ ଗୋଟିଏ ଝଟକାରେ ସଜାଡ଼ି ନେଲେ। ଦୁଇ ପାଦ ଆଗକୁ ବଢ଼ାଇ ବିକ୍ରମର ଆଖିରେ ଆଖି ରଖି କହିଲେ, ମୁଁ ପୂଜା ସିଂ, ଏହି ଜିଲ୍ଲାର ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ। ଏ ଦୁଇଟି ଶବ୍ଦ ନୁହେଁ, ଏ ବିକ୍ରମ ରାଣେ ଓ ତାର ସାଙ୍ଗମାନଙ୍କ ପାଇଁ ମୃତ୍ୟୁ ଫାଶୀ ଥିଲା। ବିକ୍ରମ ମୁଣ୍ଡରୁ ଠପ୍ ଠପ୍ ହୋଇ ଝାଡ଼ ବୋହିଗଲା। ପାଦ କମ୍ପିଲା। ବିକ୍ରମ ଆଣ୍ଠେଇ ପଡ଼ିବାକୁ ଯାଉଥିଲା, ପୂଜାର ଏକ କଥାଏ ଅଟକିଗଲା। ଠିଆ ହୁଅ ଇନ୍ସପେକ୍ଟର, ଆଣ୍ଠେଇବାର ଆବଶ୍ୟକତା ନାହିଁ। ଠିକ୍ 5 ମିନିଟ୍ ଭିତରେ ଥାନା ବାହାରେ ସାଇରନର କମ୍ପି ଆସି ଅଟକିଲା। ଅଧା ଡଜନ ଗାଡ଼ିରୁ ଏସ୍ପି, ଏସ୍ଏସ୍ପି, କମିଶନର ଓ ବଡ଼ ବଡ଼ ଅଫିସରମାନେ ଦୌଡ଼ି ଦୌଡ଼ି ଭିତରକୁ ପହଞ୍ଚିଲେ। ପୂଜାଙ୍କୁ ଦେଖି ଏସ୍ପି ସାର୍ ସାଲ୍ୟୁଟ୍ ମାରି କହିଲେ, ମ୍ୟାଡମ, ଏ କ'ଣ ହେଲା? ପୂଜା ଶାନ୍ତ ସ୍ୱରରେ ପୂରା ଘଟଣା କହିଲେ। ତାପରେ ପୂଜା ଗର୍ଜି ଉଠିଲେ, ତୁମେ ମୋତେ ଏନେଇ ପିଟିଛ କାରଣ ମୁଁ ଡିଏମ୍ ନୁହେଁ, ଗୋଟେ ସାଧାରଣ ଝିଅ ଭଳି ଦେଖାଯାଉଥିଲି। ଯଦି ମୁଁ ଡିଏମ୍ ନଥାନ୍ତି, ତୁମେ ଆଜି ମୁଁ କେଉଁଠି ଥାନ୍ତି? ବିକ୍ରମ ତାର ସାଙ୍ଗ ଭୟରେ କାନ୍ଦୁଥିଲେ। ମ୍ୟାଡମ, ମୋ ପିଲାଙ୍କ ଅବସ୍ଥା, ମା ଦେହ ଖରାପ। ପୂଜା ଥଣ୍ଡା ସ୍ୱରରେ କହିଲେ, ଯେତେବେଳେ ଶମ୍ଭୁ ଭାଇଙ୍କ ଠେଲାରେ ନାଥ ମାରିଥିଲ, ସେତେବେଳେ ତୁମର ମା ଓ ପିଲାଙ୍କ ମନେ ପଡ଼ିନଥିଲା? ତାପରେ ଆଦେଶ ଦେଲେ, ଇନ୍ସପେକ୍ଟର ବିକ୍ରମ ରାଣେ, କନଷ୍ଟେବଲ ଅଶୋକ ପାଟିଲ ଓ ବାକି ସବୁଙ୍କୁ ଏହି ମୁହୂର୍ତ୍ତରେ ସସ୍ପେଣ୍ଡ କରାଯାଉ ଏବଂ ଏହାଙ୍କ ବିରୁଦ୍ଧରେ ଏଫଆଇଆର ହବ। ଶମ୍ଭୁ ଭାଇଙ୍କ କ୍ଷତି ଏହିମାନଙ୍କ ଦରମାରୁ ଭରାଯିବ। ବିକ୍ରମ ଭୂଇଁରେ ଲୋଟି କାନ୍ଦୁଥିଲା। କାଲି ଯାହାର ବର୍ଦ୍ଦି ଘମଣ୍ଡ ଥିଲା, ଆଜି ସେହି ବର୍ଦ୍ଦି ତାର ଅପମାନର କାରଣ ହେଲା। ପୂଜା ଲକଅପ୍ ଆଡ଼କୁ ଇଙ୍ଗିତ କରି କହିଲେ, ଲକ୍ଷ୍ମୀ ଓ ରୀନାଙ୍କୁ ଏହି ମୁହୂର୍ତ୍ତରେ ରିହା କରାଯାଉ। ଏହି ଥାନାରେ ସବୁଆଡ଼େ ସିସିଟିଭି ଲଗାଯିବ ଆଉ ପ୍ରତି ହପ୍ତାରେ ଫୁଟେଜ ଚେକ୍ ହବ। ତାପରେ ପୂଜା
ଥାନା ବାହାରକୁ ଆସିଲେ। ତା ପୂର୍ବରୁ ଅନେକ ମିଡିଆ ଗାଡ଼ି ଛିଡ଼ା ହୋଇଥିଲା। ସାଧାରଣ ଲୋକଙ୍କ ଭିଡ଼ ଜମି ଯାଇଥିଲା। ଲୋକେ ଫୋନ୍ ଧରି ଲାଇଭ୍ କରୁଥିଲେ। ସେହି ଭିଡ଼ ମଝିରେ ଶମ୍ଭୁ ଆଖିରେ ଲୁହ ଧରି ଠିଆ ହୋଇଥିଲା। ପୂଜା ତା ପାଖକୁ ଗଲେ। ଶମ୍ଭୁ ହାତ ଯୋଡ଼ିନେଲା। ପୂଜା ଯାଇ ହାତ ଧରି କହିଲେ, ଶମ୍ଭୁ ଭାଇ, କ୍ଷମା ତ ମୋତେ ମାଗିବା ଦରକାର। ମୁଁ ଜାଣିନଥିଲି ମୋରି ସିଷ୍ଟମ ଲୋକ ଏମିତି ବାହାରିବେ ବୋଲି। ଆଜିଠାରୁ କେହି ତୁମଠାରୁ ହପ୍ତା ମାଗିବ ନାହିଁ। ତୁମର ନୂଆ ଠେଲା ଓ ଲାଇସେନ୍ସ ମୁଁ ନିଜେ କରାଇଦେବି। ଶମ୍ଭୁ କାନ୍ଦି ପଡ଼ିଲା। ମ୍ୟାଡମ୍, ଆପଣ ତ ଦେବୀ। ପୂଜା ହସି କହିଲେ, ଦେବୀ ନୁହେଁ, କେବଳ ନିଜର କର୍ତ୍ତବ୍ୟ କରୁଛି। ପୁଣି ସେ ମିଡିଆ ଆଡ଼କୁ ଗଲେ। ମୀରା ମାଇକ୍ ଆଗକୁ କରିଲେ। ପୂଜା କହିଲେ, ଆଜି ଯାହା ବି ହେଲା ବହୁତ ନିନ୍ଦନୀୟ ଘଟଣା, କିନ୍ତୁ ଯାହା ବି ହେଲା ଏଟା ଗୋଟେ ନୂଆ ଆରମ୍ଭ। ମୁଁ ଏ ସହରର ନାଗରିକମାନଙ୍କୁ ଭରସା ଦେବାକୁ ଚାହୁଁଛି ଯେ ଆଇନ ଉପରେ କେହି ବି ନାହାନ୍ତି। ନା ନେତା, ନା ଅଫିସର, ନା ନିଜେ ଆଇନ ରକ୍ଷକ। ଯଦି ପୋଲିସ ଜନସାଧାରଣଙ୍କ ରକ୍ଷକ ହୁଏ, ତେବେ ଆମେ ସେମାନଙ୍କୁ ସାଲ୍ୟୁଟ୍ କରିବୁ। ଯଦି ସେ ଖସିଯିବାକୁ ଚେଷ୍ଟା କରେ, ତେବେ ତାକୁ ଛଡ଼ାଯିବ ନାହିଁ। ଡିଏମ୍ ଅଧିକାରୀଙ୍କୁ ଦେଖି କହିଲେ, ମୁଁ ଚାହୁଁଛି ଯେ ଏହି ପୋଲିସ ଷ୍ଟେସନର ପ୍ରତ୍ୟେକ କୋଣରେ ସିସି କ୍ୟାମେରା ଲଗାଯାଉ ଏବଂ ପ୍ରତି ସପ୍ତାହରେ ତାଙ୍କର ଫୁଟେଜ ଯାଞ୍ଚ କରନ୍ତୁ। କମିଶନର ମୁଣ୍ଡ ନଈ କହିଲେ, ହଁ ମ୍ୟାଡମ୍। ବିକ୍ରମ ରାଣେ ଓ ତାର 3 ସାଙ୍ଗକୁ ହାତକଡ଼ି ପିନ୍ଧାଇ ଜିପ୍ରେ ବସାଯାଉଥିଲା। କାଲି ଯିଏ ଲୋକଙ୍କୁ ଠେଲି ଠେଲି ଗାଡ଼ିରେ ବସାଉଥିଲା, ଆଜି ସେ ନିଜେ ଲୋକଙ୍କ ଆଗରେ ମୁହଁ ଲୁଚାଇ ବସିଛି। ପୂଜା ସିଂ ତାଙ୍କ ସରକାରୀ ଗାଡ଼ି ଆଡ଼କୁ ବଢ଼ିଗଲେ। ସେ କ୍ଳାନ୍ତ ଥିଲେ। ତାଙ୍କ ଗାଲ ଯନ୍ତ୍ରଣା କରୁଥିଲା, କିନ୍ତୁ ଆଜି ସେ ତା ହୃଦୟରେ ଏକ ପୂଜା ସିସା ତଳୁକୁ କରି ବାହାରେ ଚାହିଁଲେ। ଲୋକେ ଠିଆ ହୋଇ ହାତ ହଲାଇ ବିଦାୟ କରୁଥିଲେ। ଶମ୍ଭୁ ଭାଇ ଠିଆ ହେଇ ସ୍ନେହରେ ବିଦାୟ ଦେଲେ। ପୂଜା ଆଖି ବନ୍ଦ କଲେ। ଗାଡ଼ି ଆଗକୁ ବଢ଼ିଗଲା। ମନ ଭିତରେ ଏକ ଗଭୀର ଶାନ୍ତି ଓ ଏକ ବଡ଼ ସଂକଳ୍ପ ଜାଗ୍ରତ ହେଲା। ଏ ଲଢ଼େଇ ବହୁତ ଲମ୍ବା ଥିଲା। ଏ କେବଳ ଜଣେ ରାଣୀର କାହାଣୀ ନଥିଲା। ଏ ଥିଲା ସମଗ୍ର ସିଷ୍ଟମକୁ ବଦଳାଇବାର ଲଢ଼େଇ, ଯାହାର ସମସ୍ତ ଦାୟିତ୍ୱ ଏବେ ତାଙ୍କ କାନ୍ଧରେ ଥିଲା। ଆଉ ସେ ଏ ଦାୟିତ୍ୱ ନିଭାରିବା ପାଇଁ ପୂରାପୂରି ପ୍ରସ୍ତୁତ ଥିଲେ। ପୁଣେର ସେହି ସକାଳ ଏକ ସାଧାରଣ ସକାଳ ନଥିଲା। ସେହି ସକାଳ ଥିଲା ନୂଆ ଆଶା ଓ ନୂଆ ନ୍ୟାୟର ସକାଳ। ତେଣୁ ବନ୍ଧୁଗଣ, ଏ କାହାଣୀ କେବଳ ମନୋରଞ୍ଜନ ଓ ଶିକ୍ଷା ଉଦ୍ଦେଶ୍ୟରେ ତିଆରି ହୋଇଛି। ଏଥିରେ ଦେଖାଯାଇଥିବା ସବୁ ଚରିତ୍ର, ଘଟଣା ଓ ସଂଳାପ କାଳ୍ପନିକ। ଏହାର କୌଣସି ଜୀବନ୍ତ ବ୍ୟକ୍ତି, ସଂସ୍ଥା କି ଘଟଣା ସହ କିଛି ସମ୍ପର୍କ ନାହିଁ। ଦୟାକରି ଏହାକୁ କେବଳ ଗୋଟେ କାହାଣୀ ଭାବେ ଦେଖନ୍ତୁ ଓ ଆନନ୍ଦ ନିଅନ୍ତୁ। ଆମେ କାହାରି ଭାବନାରେ ଆଘାତ ଦେବାକୁ ଚାହୁଁନୁ। ଯଦି ଏ କାହାଣୀ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ଲୋକଙ୍କ ପାଖରେ ସେୟାର କରନ୍ତୁ। କମେଣ୍ଟରେ ଲେଖନ୍ତୁ ଆପଣଙ୍କୁ କେଉଁ ଭାଗଟା ସବୁଠାରୁ ଭଲ ଲାଗିଲା। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆମେ ଆପଣଙ୍କ ପାଇଁ ଏମିତି ହୃଦୟସ୍ପର୍ଶୀ ଓ ପ୍ରେରଣାଦାୟୀ କାହାଣୀ ଆଣି ରହିବ। ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।